ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ନଉଲ୍ର ପ୍ରଭାବରେ ବଙ୍ଗୋପସାଗରରେ ଆସନ୍ତା ରବିବାର ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ ଏହାର ଠିକ୍ ଗୋଟିଏ ଦିନ ପରେ ବଙ୍ଗୋପସାଗରରେ ଏହାର ଅବପାତ ରୂପ ନେବ ବୋଲି ଶିକ୍ଷା ଓ ଅନୁସନ୍ଧାନ ଡିଏମ୍ ଟୁ ବି ୟୁନିଭର୍ସିଟି ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ରବିବାର ରାତି ସୁଦ୍ଧା ଏହା ପଶ୍ଚିମବଙ୍ଗରେ ଅନୁଭୂତ ହେବା ସମ୍ଭାବନା ଥିବାବେଳେ ଏହାର ରା ଗତି ଝାଡ଼ଖଣ୍ଡ ଓ ଛତିଶଗଡ଼ ମୁହାଁ ହେବ ଏବଂ ସେପ୍ଟେମ୍ବର ତେଇଶ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେପ୍ଟେମ୍ବର କୋଡ଼ିଏରୁ ଏକୋଇଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ସେପ୍ଟେମ୍ବର ବାଇଶ ତାରିଖରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ସେହିପରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ସେପ୍ଟେମ୍ବର ଉଣେଇଶରୁ ଏକୋଇଶ ତାରିଖ ମଧ୍ୟରେ ବର୍ଷା ହେବାର ସମ୍ଭାବନା ଥିବା ସିଇ ସି ପକ୍ଷରୁ ସୂଚନା ଦିଆଯାଇଛି ଦ୍ୱିତୀୟ ଖବର ଆସନ୍ତା ଅକ୍ଟୋବର ବାରରୁ ଉଣେଇଶ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଓ ଜେ ଇଇ ଏ ନେଇ ସୂଚନା ଦେଇଛନ୍ତି ଓ ଜେ ଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ମୋଟ ତେପନଟି ସେଣ୍ଟରରେ ହେବ ଓ ଜେ ଇଇ ପରୀକ୍ଷା ଏହି ପରୀକ୍ଷା ରାଜ୍ୟ ଭିତରେ ଏକୋଇଶଟି ସହରରେ ପଚାଶଟି କେନ୍ଦ୍ରରେ ପରୀକ୍ଷା ହେବ ତେବେ ରାଜ୍ୟ ବାହାରେ ଯଥା ରାଞ୍ଚି କୋଲକାତା ପାଟନାର ହେବ ପରୀକ୍ଷା অ' জে ই ৰ সবু পৰীক্ষা কম্পুটৰ বেচেড হ'ব বুলি কৰ্তপক্ষ সূচনা দিছে